ହେଲା କାଲି ଗତ ବଥା ହଉଥିଲା ମୁଁ ତ ଭାବୁଥିଲି ଏଇଠି ହିଁ ମରିଯିବି। ଘୁଙ୍ଗୁଡି ମାରୁନ ତ? ତମେ ମାରୁଥିବ ତମେ ସତ। ମୁଁ କଣ ପାଇଁ ମାରି ମୋର ନିଶ୍ୱାସ କଲେ ଶୁଣା ଯିବନି କାହାକୁ। ତମେ ଘୁଙ୍ଗୁଡି ମାରୁଥିଲ କାଲି ସେଥିପାଇଁ। ଆଉ ନା କଣ ତ କାଲି ତମେ ଘୁଙ୍ଗୁଡି ଏତେ ଜୋର ନିଶ୍ୱାସ ନଉଥିଲ ଯେ ମୁଁ ଭାବିଲି ତମେ ଘୁଙ୍ଗୁଡି ମାରୁଥିଲ ବୋଲି। ପେପର କେମିତି ହେଇଛି ଆଜି? ପେପର ଆଜି କେମିତି ହେଲା? ଭଲ ଅଛି ହେଇଛି ତ? ସେମିତି ଆଉ। ସବୁ ଲେଖିଛ ନା ଛାଡିଛ? ଗୋଟେ ଛାଡି ଦେଇଛି ସେଟା ତମ ପାଇଁ। ମୁଁ କଣ ଲେଖିବି ନା କଣ ଯାଇ? ସେମିତି ପରା କହିଥିଲି ମୁଁ। ଭୁବନେଶ୍ୱରରେ ଯୋଉ ଖାତା ଦେଖା ହବ ଯେ। ଭୁବନେଶ୍ୱରରେ? ହଁ ସେଇଠି ଯାଇକି ଲେଖିଦବ। ହଉ ଠିକ ଅଛି। ତମଠିକ ପରା ମୁଁ କହିଥିଲି ଗୋଟେ ବି ଛାଡିବନି ଯାହା ଆସୁଛି ତା ଲେଖିଯିବ ବୋଲି। ଟାଇମ ହେଇଗଲା ଆଉ। ଟାଇମ ହେଇଗଲା ନା ତମକୁ ଆହୁରି କଣ ଏକ୍ସଟ୍ରା ଟାଇମ ଦେବେ? କାଇଁ ହାତ ସ୍ପିଡ କରି ଲେଖିଥାନ୍ତ। ମୋର ହାତ ସ୍ପିଡ ନାହିଁ। ନା ପେନ୍ ସରିଗଲା। ସରିଗଲା ଆଉ। ତମକୁ ପରା କହିଥିଲି ପେନ୍ ଦୁଇଟା ଲେଖେ ଧରିଥିବ ବୋଲି।